चलिलु तुम्बेश्वर बाबा तुम्बेश्वर को दर्शन को बाबा तुम्बेश्वर को दर्शन करूँ मो सागर मो भाई देखु केमी जनसमागम हो लोक मानकर भिड़ लगी रही आम सका आसलु दर्शन करने को ठाकुर दर्शन कर जाइए प्रसाद सेवन करने को आसचु प्रसाद भी सका चली प्रसाद सेवन बहुत जनसमागम होती आप देखिपे देखु सांग मैंने केते जनसमागम ये आम बाबा तुम्बेश्वर पीठ प्रभु जय बाबा तुम्बेश्वर की जय देखु केते जनसमागम भक्त माने चली पुलिस प्रशासन सजग अच्छा भजन समारोह कार्यक्रम भी जय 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 प्रसाद सेवन चलती प्रसाद सेवन करवा बर्तमान आम प्रसाद सेवन चलती प्रसाद सेवन करवा हजार हजार लोक समागम आप देखिपे प्रसाद सेवन चली प्रभुଙ୍କର वर्तमान आम बाबा तुम्बेश्वर प्रसाद सेवन तुम्बेश्वर गति प्रसाद सेवन चलती भक्त मैंने प्रसाद सेवन कर देखिपे केते भिड़ ठाकुर प्रसाद टे सेवन केते भिड़र देखिपे केते भिड़ भितर आम जाऊँ प्रसाद खाई
माँ भौणी मैंने मिसिकी प्रसाद खाइबू आम देखिपे क्यों परिमाण भिड़ प्रसाद सेवन करने बाबा तुम्बेश्वर किसी विशिष्ट महिमा अच्छी से लगी एटी कार्तिक पूर्णिमा को बहुत लोक बहुत जनसमागम हुए बहुत लोक मैंने आसती आप तो भिड़ जापे केते लोक जनसमागम हो कमिटी बहुत बढ़िया कमिटी भाई मैंने बहुत साहयकारी देखिपे केते जन मो भाई केमी सांग मैंने आम खाई सारा पर आपण मानक आउ भजन समारोह दृश्य आउ विभिन्न दृश्य आपण मानक देखेबी प्रभु तुम्बेश्वर अपार कृपार भक्त मैंने प्रति वर्ष आसिकी एमती आसुता एवं ताकर मनोकामना पूर्ण करी जातु ये मोर अनुरोध देखो खाद्य सफासफी चली सफासफी सरला आमर कमिटी कार्यकर्ता बादल भाई टे हाथ टेकी दियो आम कमिटी कार्यकर्ता माने बहुत साहाय्यकारी कमिटी भाई मान द्वारा भल भाव चली परिवेश कमिटी भाई माने लगी पड़ी काम मो पुतरा माने समस्ते लगी काम भाई मैंने काम लगी मो भाई देखे कौन वीडियो करते देखे भाई मैंने खाद्य परोसुଛନ୍ତି बाबा तुम्बेश्वर कार्तिक पूर्णिमा पूजा कमिटी भाई मैंने केमती परोसबार लगी भाई मान देखु चलती लगी पड़ जय बाबा तुम्बेश्वर की लगी प्रसाद टे आत्मा शांति लगी प्रसाद
ବାର୍ଗେନିଂ କରିହେବନି ଯେମିତି ବି ହେଇଥିବ ଠାକୁରଙ୍କ ପ୍ରସାଦରେ ଗୋଟେ ଅପୂର୍ବ ସ୍ୱାଦ ଅଛି। ଯେଉଁ ସ୍ୱାଦ ଆମେ କେଉଁଠୁ ପାଇବାନି, ସେହି ସ୍ୱାଦ ମିଳିବନି କେଉଁଠି। ଠାକୁରଙ୍କ ଅନ୍ନପ୍ରସାଦ ଭାଇ ମିଶିକିରି ବହୁତ ସୁନ୍ଦର ମାନେ ଆପଣ ବିଶ୍ୱାସ କରିପାରିବେନି ଏତେ ସୁନ୍ଦର ଖାଦ୍ୟ ମୁଁ ବି ବିଶ୍ୱାସ କରିପାରିବିନି ଏତେ ସୁନ୍ଦର ଖାଦ୍ୟ। ଯାଉଛି ଚାଲକୁ ଟିକେ ବୁଲିଯିବା ବେଢ଼ା ଟିକେ ସମ୍ମାନ ଦିଅ ତାଙ୍କ ଫଟୋଟା ଟିକେ ଦେଖିକିରି ରଖ ଭିତରେ କେମିତି ଫୋପାଡ଼ି ଦେଇଛ ଭାଇ ଭାଇ ଏପଟ ଖାଲି ରହୁଛି ଭାଇ କିଛି ଜାଣିପାରୁନି ଖାଲି ଓଲାଳି ଆମ ଦେଖରେ ଭାଇ ଟିକେ ବୁଲି ଆସିବା କିନ୍ତୁ ମୋ ବଡ଼ ବୋଉ ମୋ ବଡ଼ ବୋଉ ମୋ ବଡ଼ ବୋଉ ମୋ ବଡ଼ ବୋଉ ଦେଖନ୍ତୁ ମୋ ବଡ଼ ବୋଉ ଆଇସ୍କ୍ରିମ୍ ଏଠି ଭଜନ କାର୍ଯ୍ୟକ୍ରମ ହେଉଥିଲା। ଭଜନ କାର୍ଯ୍ୟକ୍ରମ ସରିଗଲାଣି। କ'ଣ କରିବା ଆମେ ତ ଖାଦ୍ୟ ସେଠି ଅନ୍ନ ପ୍ରସାଦ ଖାଇକି ଆସିଲା ବେଳକୁ ଭଜନ ସରିଗଲାଣି। ଦେଖନ୍ତୁ କିଛି ବିଶ୍ୱ ପ୍ରସିଦ୍ଧ ମଥୁରା କେକ୍ ହରେକ ମାଲ ସବୁ ଗୋଟେ ମୀନା ବଜାର ଟାଇପ୍ର ଲାଗିଛି। ଜାଗାରେ ଯେ ଅପୂର୍ବ ସ୍ୱାଦ ଏ ଜାଗାକୁ ଆସିଲେ ଯିବାକୁ ମନ ହୁଏ। ଏମିତି ଏକ ଜାଗାକୁ ଆସିଲେ ଯିବା ପାଇଁ କେବେ ବି ଛାଡ଼ିକିରି ମନ ହୁଏ। ଆମେ ଛୁଆଟି ବେଳୁ ଯେତେ ଆମେ ପୁରା କହିବାକୁ ଗଲେ ଆମ ହେତୁ ଆସିଲା ଦିନଠାରୁ ଆମେ ଏ ଜାଗା ଉପରେ ଓତପ୍ରୋତ ଭାବେ ଜଡ଼ିତ। ଏ ଜାଗା ଆଗକୁ ଟିକେ ଯିବା ଦେଖି ଆସିବା କ'ଣ ଆଗରେ ଅଛି। ଜାଗାରେ କିଛି ନଥିଲା, ଏ ଜାଗାରେ ଖାଲି ବେଦ ବଣ ଥିଲା। ଏବେ ଏ ଜାଗା କ୍ଲିନ୍ ହେଇକିରି ଏସବୁ ଏତେ ଜିନିଷ ପତ୍ର ଦୋକାନ ହେରିକା ଆଗରୁ ଏମିତି କିଛି ନଥିଲା। ଏତେ ସୁନ୍ଦର ବି ଲାଗୁଛି। ଏତେ ଦୋକାନ ପଡ଼ିଛି, ଏବେ ଛୋଟ ମୀନା ବଜାର ଟାଇପ୍ର ହେଇଛି। କେତେ ବଢ଼ିଆ ଲାଗୁଛି। ପିଲାମାନଙ୍କୁ ଏନ୍ଜୟ କରିବା ପାଇଁ ଏକ ବେଲୁନ୍ ଜମ୍ପ ଲାଗିଛି। ଛୋଟ ପିଲାମାନଙ୍କର ବେଲୁନ୍ ପିଲାମାନେ ଛୋଟ ପିଲାମାନେ ଏନ୍ଜୟ କରୁଛନ୍ତି। ଯାହା ବି ଆପଣ ଏରିଆରେ ଛୋଟ ମେଳାରେ ଯାହା ବି ଜିନିଷ ଏରିଆ ଥିଲା ଏବେ ସବୁ କିଛି ଡେଭଲପମେଣ୍ଟ ହେଇଯାଇଛି। ଯେମିତି ଏବେ
କିଛି ଯାଉ କି ନ ଯାଉ ଖରାପ ଭାବିବେନି। ଦୋକାନ ବଜାର ବି ଘରକୁ ଯାଉ କି ନ ଯାଉ ଝାଡ଼ୁ ମୁଠାଟେ ଏମିତି କିଣା ହେଇକି ଯିବ ମାଉସୀ ମାନଙ୍କର ଯେମିତି ନାହିଁ ମେଣ୍ଟାଲ ଝାଡ଼ୁ ମୁଠାଟେ କିନ୍ତୁ କିଣା ହେଇକି ଯିବା କଥା ଯିବ। ଯାହାକି ସେମିତି ଚାଉଳ ଭଗବାନଙ୍କ କିମ୍ବା ଫଟୋ ଲତା ଏଠି ବିକ୍ରି କରାଯାଉଛି। ଯେଉଁ ଜାଗାକୁ ଆସିଛି ଝାଡ଼ୁ ମୁଠାଟେ କିଣା ହେଇକି ଯିବା କଥା ଯିବ। ଭାଇ ଠିକ୍ କହିଲି ନା ନାଇଁ କମେଣ୍ଟ ସେକ୍ସନ୍ ତାଙ୍କର ଏଇଟା ତ ମୋର କାର୍ତ୍ତିକ ଫାଷ୍ଟ ପୂଜା ବ୍ଲଗ୍। ଆଉ ଯାହା ବି ଭୁଲ ହେଇଥିବ ସେଇଟା ମୋତେ କ୍ଷମା କରିବେ। ଇଏ ମୋର ଗୋଟେ ସାନ ଭାଇ। ମୋତେ ଆରାମରେ ବି ଦେଖିବେ ଯଦି କୌଣସି ଜାଗାରେ ଭୁଲ ଥାଏ କିମ୍ବା କ'ଣ ଭୁଲ ଥାଏ ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ସେଇଟାକୁ ନେକ୍ସଟ ଟାଇମ୍ ଚେଞ୍ଜ କରିବାକୁ ଚେଷ୍ଟା କରିବି। ଏବଂ ଆପଣଙ୍କୁ ଭଲ ଲାଗିଲା ଭଳି କଣ୍ଟେଣ୍ଟ ବନେଇବି। ଆପଣ ମୋତେ ଏନକରେଜ୍ କଲେ। ଟାଇମ୍ ହେଇଗଲାଣି ଆସିକି